ପ୍ରଥମ କଥା ମୋର ଗୁରୁଜୀଙ୍କ ସାଙ୍ଗରେ ସାକ୍ଷାତ ହେଇନଥିଲା ବହୁତ ଦିନ ଧରିକିରି, ତ ବହୁତ ଦିନ ପରେ ସାକ୍ଷାତ ହେଲା। ସବୁବେଳେ ତାଙ୍କ ଆଶୀର୍ବାଦ ନେବା ଏବଂ ତାଙ୍କ ମାର୍ଗଦର୍ଶନରେ ଚାଲିବା, ଇଏ ତ ମୁଖ୍ୟ ଆଜିର ଇଚ୍ଛା ଥିଲା। ଏଇଟା ଆଲୋଚନା ସମୟରେ ନିଶ୍ଚିତ ଭାବରେ ପୁରୀ କଥା ଉଠିବ, ପୁରୀ କଥା ଉଠିଲା ଆଉ ତାଙ୍କର ମନ୍ତବ୍ୟ ସେ ରଖିଲେ ପୁରୀ ବାବଦରେ। ମୋତେ ଆଗରୁ ମିଡ଼ିଆ ଆଗରେ ବି ଦେଇଛନ୍ତି, ଗୁରୁଜୀଙ୍କର ପରାମର୍ଶ। ଗୁରୁଜୀ ତ ପ୍ରଥମ କଥା ଏହାକୁ ନାପସନ୍ଦ କରିଛନ୍ତି, ଏବେ ବି ନାପସନ୍ଦ କରୁଛନ୍ତି। ସେଇ ମତ ଯାହା ମତ ଥିଲା ସେଇ ମତରେ ସେ ଏବେ ବି ଅଟଳ ଅଛନ୍ତି। ତାଙ୍କର ମତକୁ ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ ସମର୍ଥନ ମୋର ଜାରି ରହିବ, ସନ୍ଦେହ ନାହିଁ। କିନ୍ତୁ ଆଗକୁ କ'ଣ ହେବ ସେ ପରିସ୍ଥିତି ହିଁ କହିବ କେବଳ। ସରକାର ପାଇଁ ହେଲେ ବାଟ କ'ଣ? ସରକାର ତ ପ୍ରକଳ୍ପ ପାଇଁ ଅନୁମତି ନାହିଁ, ଏନ୍ଏମ୍ ଅନୁମତି ନାହିଁ, କିଛି ନାହିଁ, କାର୍ଯ୍ୟ କରିଚାଲିଛି। ଏବେ ତା ପାଇଁ ବାଟ କ'ଣ? କାରଣ ଗୁରୁଜୀ ବି ସେଥିପାଇଁ ତାଙ୍କ ବିପକ୍ଷରେ ମଧ୍ୟ କହିଲେଣି। ସରକାର ବିପକ୍ଷରେ କାହାର କିଏ କହିନାହାନ୍ତି, କିଛି ଭୁଲ ହେଇଛି ମୂଳରୁ। ମୁଁ ମିଡ଼ିଆ ବନ୍ଧୁମାନଙ୍କ ସାଙ୍ଗରେ ଆଲୋଚନା କଲାବେଳେ ଭୁବନେଶ୍ୱରରେ କହିଥିଲି, ଭୁଲ ପ୍ରଥମରୁ ହେଇଛି। ତ ଭୁଲର ସଂଶୋଧନ କିଏ କରିବ? ଯେଉଁମାନେ ଭୁଲ କରିଛନ୍ତି ସେମାନେ ସଂଶୋଧନ କରିବେ, କିମ୍ବା ବିଚାରାଳୟ କରିବ, କିମ୍ବା ଯେଉଁମାନେ ଆଇନର ଦାୟିତ୍ୱରେ ଅଛନ୍ତି ସେମାନେ କରିବେ। ଏ ତିନୋଟି ଛଡ଼ା ଚତୁର୍ଥ ବାଟ କିଛି ନାହିଁ। ତିନୋଟି ବାଟରୁ ଗୋଟିଏ ବାଟକୁ ସରକାରଙ୍କୁ ବାଛିବା ପାଇଁ ପଡ଼ିବ। ପବ୍ଲିକ କମ୍ୟୁନିଟିଜ୍ କ'ଣ ହେବା ଉଚିତ ନୁହେଁ ବୋଲି କେହି କହିବେ କି? ପୁରୀରେ କେହି କହିବେନି କି ଓଡ଼ିଶାରେ କେହି କହିବେନି, କିନ୍ତୁ ତା ଆଇନର ପରିଧି ଭିତରେ, ଆଇନର ବ୍ୟାସାର୍ଦ୍ଧ ଭିତରେ ହେବା ଉଚିତ। ଆଇନକୁ ଉଲ୍ଲଙ୍ଘନ କରିକିରି ବିକାଶ କେମିତି କରାଯାଇପାରିବ? ଆଇନକୁ ଉଲ୍ଲଙ୍ଘନ କରାଯାଇପାରିବନି, ଆଇନକୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ। କ'ଣ ତାଙ୍କ ମନ ଭିତରେ ରଖିଛନ୍ତି ତାକୁ ନା ଆପଣମାନେ କିଏ କହିପାରିବେ ନା ମୁଁ କହିପାରିବି। ହାଇକୋର୍ଟଙ୍କ ପାଖରେ କ'ଣ ବିଚାରାଧୀନ ଅଛି ତାକୁ ସମସ୍ତେ ଜାଣିନାହାନ୍ତି, କାରଣ ମୋର ଯେତିକି ମନେ ହୁଏ ହାଇକୋର୍ଟଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ସମସ୍ତ ତଥ୍ୟ ନାହିଁ। ସମସ୍ତ ତଥ୍ୟ ଦେଲା ପରେ ହୁଏତ ସେ ଏକ ନିର୍ଣ୍ଣାୟକ ନିଷ୍ପତ୍ତି ନେଇପାରନ୍ତି। ଆପଣ ସିବିଆଇ ଡିମାଣ୍ଡ କରିଥିଲେ ଯେ କ'ଣ ଆଶା କଲେ ଯେ ନାହିଁ ଏଥିରେ ଆହୁରି ଭୁଲଭଟକା ବହୁତ ହେଇଛି? ନାଇଁ, ସିବିଆଇ ଡିମାଣ୍ଡଟା ମୋର ଅଲଗା ଥିଲା। 2021 ମସିହାରେ ଏକ ଘଟଣା ହେଇଥିଲା ଗୁଜରାଟ, ସେ ଏଫ୍ଆଇଆର୍ର କପି ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ଦେଖାଇଥିଲେ। ଏମିତି ଏଏସ୍ଆଇ ବେଆଇନ କାମ କଲା, ଯେଉଁଥିପାଇଁ ସିବିଆଇ ଏଏସ୍ଆଇ ଅଫିସରମାନଙ୍କୁ ଗିରଫ କଲା। ରାଜ୍ୟ ସ୍ତରରେ ବା ଜିଲ୍ଲା ସ୍ତରରେ ଯେଉଁ ଅଫିସରମାନେ ଥିଲେ ସେମାନେ ମଧ୍ୟ ସିବିଆଇର ତଦନ୍ତର ସମ୍ମୁଖୀନ ହେବେ। ଏଠି ବି ସେଇ ଗନ୍ଧ ବାହାରି ହେଉଛି, ଉଭୟ ସମ୍ମୁଖୀନ ହେବେ ଯେତେବେଳେ ତଦନ୍ତ ହେବ। କାର୍ଯ୍ୟ ମଧ୍ୟ ଏଠି ବି ମଧ୍ୟ ସନ୍ଦେହଜନକ ସ୍ଥିତିରେ ରହିବ, କାରଣ ଏଯାବତ ନୋଟିସ୍ ନାହିଁ ତାଙ୍କୁ ବନ୍ଦ କରିବା। ଏଏସ୍ଆଇ ତ ନିଶ୍ଚିତ ଭାବରେ ଏକ ନମ୍ବର ଦୋଷୀ ଭାବରେ ଆସିବ, ଜଣେ ଦୋଷୀ ଜଣେ ଅପରାଧୀ। ନାଇଁ, ମୁଁ ତ ବହୁତ ପୁରୀର କିଭଳି ଭାବରେ ଆମର ପୁରୀର ଐତିହ୍ୟ ଅକ୍ଷୁର୍ଣ୍ଣ ରହିବ ସେ ଦିଗରେ ତାଙ୍କ ସାଙ୍ଗରେ ବିଶଦ ଆଲୋଚନା ହେଇଛି, ପୁଣି ଆହୁରି ମଧ୍ୟ ଆଗାମୀ ଦିନରେ ଆଲୋଚନା ହେବା କଥା ମୁଁ କହିଛି ତାଙ୍କୁ, ଯେ ସମସ୍ତଙ୍କ ପ୍ରତି ମୋର ସମ୍ମାନ ଅଛି, ସମସ୍ତଙ୍କ ପ୍ରତି ମୋର ସମ୍ମାନ ଅଛି, ବିଶ୍ୱାସ ବି ଅଛି। ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛି ଗୋଟି ଗୋଟି କରି କେବେ ମ୍ୟାନେଜିଂ କମିଟି ଆଲୋଚନା କରିଛି? କେବେ ଆଲୋଚନା କରିଛି? ସରକାର କେବେ ଆଲୋଚନା କରିଛନ୍ତି? ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ରାୟ ଦେଲା ବିସ୍ତୃତ ଭାବରେ ସମସ୍ତ ରାୟ ଦେଇଛନ୍ତି, ସେ ଯିଏ କେସ୍ କରିଥିଲେ ସେ ଅଛନ୍ତି ଆଜି, ସେ କେସ୍ ସମ୍ପର୍କରେ ସରକାରୀ ସ୍ତରରେ କେବେ ଆଲୋଚନା ହେଇଛି? ନୀତି କ'ଣ ହେବ, ମନ୍ଦିର କେମିତି ଚାଲିବ, ସବୁ କଥା ସମ୍ପର୍କରେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ତାଇ ପ୍ରଶାସକ ବି ନାହାନ୍ତି ଯାଇ, ତାକୁ କାହିଁକି ଆଜି ପର୍ଯ୍ୟନ୍ତ ସରକାର କଲେ ନାହିଁ? ଏହି ସାର ଦାୟିତ୍ୱ କାହିଁ ତାକୁ ଏ ସାଏ ମାନିଲାନି? ତ ବିଭ୍ରାଟ କେଉଁଠୁ ଆରମ୍ଭ ହେଲା? ସମସ୍ତେ ଏଠି ଆଇନକୁ ଭାଙ୍ଗିବା ପାଇଁ ଚାହିଁଲେ, ଫଳରେ ଆଜି ଅବସ୍ଥା ଏହା ହେଲା। ଏତିକି ଆମକୁ ଦୁଃଖ ଲାଗୁଛି, ଅଫସୋସ ହେଉଛି, ବାହାରେ ପୁରୀ ବିଷୟରେ ଯେଉଁ ଚର୍ଚ୍ଚା ହେଉଛି ସେଇଟା ଆମକୁ ପୀଡ଼ା ଦେଉଛି।